ହାତରେ ବାଧକ ସାଜିଛି ଜଲବ ନଦୀ, ବାଜିରେ ଲାଗିଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ, ଜୀବନ ଜୀବିକା ପାଇଁ କାଢ଼ିବାକୁ ପଡ଼ୁଛି ପାଦ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଝିପାବନ୍ଧ ଗ୍ରାମ ପଞ୍ଚାୟତର ପୋଖରିଆ ଗାଁ, ଗାଁକୁ ଲାଗି ପ୍ରବାହିତ ହେଉଛି ଜଲବ ନଦୀ। ଆଉ ନଦୀର ଦୁଇ ପାର୍ଶ୍ୱରେ ରହୁଥିବା ଲୋକେ ଜୀବନକୁ ବାଜିରେ ଲଗାଇ ଯାତାୟତ କରୁଛନ୍ତି। ପୋଖରିଆ ଏବଂ କାଠବାରିଆ ଗାଁ ସମେତ ଆଖପାଖ ଗାଁରେ ପ୍ରାୟ 800ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି, କିନ୍ତୁ ଯାତାୟାତରେ ବାଧକ ସାଜିଛି ଜଲବ ନଦୀ। ନଦୀ ପାର ହୋଇ କୁନି କୁନି ପିଲା ସ୍କୁଲ ଯାଇଥାନ୍ତି, ସେହିପରି ବଜାର ହାଟ ପାଇଁ ଲୋକେ ନଦୀ ପାର ହୁଅନ୍ତି। କାହାର ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ଭରା ନଦୀ ପାର ହୋଇଥାଏ ରୋଗୀ। ଏଇ ଜଲବ ନଦୀର ଅନେକ ସବୁ ସମସ୍ୟା ଆମେ ଫେସ୍ କରୁଛୁ, ଯାହାକି ଗମନାଗମନ ମଧ୍ୟ ବର୍ଷା ଦିନରେ ସର୍ବନିମ୍ନ ଭାବରେ ଠପ୍ ହେଇଯାଉଛି, ଏବଂ ଆପଣ କହନ୍ତୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଠପ୍ ରହୁଛି, ଏବଂ ଆମର ଯେଉଁ ଗ୍ରାମ ଅଧିବାସୀ ସମସ୍ତେ ଆମର ଡିପେଣ୍ଡ କରନ୍ତି ବାଦାମ ପାହାଡ଼ରେ, ସେମାନେ କାର୍ଯ୍ୟ କରିବା ପାଇଁ ମଧ୍ୟ ଯାଇପାରନ୍ତି ନାହିଁ। ଆଉ ଗୋଟେ ରାସ୍ତା ଅଛି ଯେଉଁଟାକି ମାନେ 20 କିଲୋମିଟର ଆମେ ଘୁରିକି ଯିବା ପଡ଼ୁଛୁ, ହାରାହାରି ବହୁତ ଅସୁବିଧା ହେଉଛି ଆମକୁ। ହଁ, ଏଇଟା ଜଣା ହେଇଥିଲା ସମସ୍ତଙ୍କୁ, ଉପର ଆମର କୁସୁମୀ ବ୍ଲକରେ ବି ଦିଆ ହେଇଥିଲା ଯେ କିଛି ଆଉ ସେଟା ତାଙ୍କର ରେସପନ୍ସ କଲେ ନାହିଁ। ଜଲବ ନଦୀରେ ସେତୁ କେବେ, ବର୍ଷ ପରେ ବର୍ଷ ଯାଉଛି ମାତ୍ର ବଦଳୁନି ଗାଁର ଚିତ୍ର। ନଦୀ ଡେଇଁ ପହଞ୍ଚି ପାରୁନି ବିକାଶ, ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ, ଆଉ ବର୍ଷା ଦିନେ ଉଛୁଳା ନଈରେ ଜୀବନକୁ ବାଜିରେ ଲଗାଇ ଯାଆସ କରୁଛନ୍ତି ଲୋକେ, ତଥାପି ପଡ଼ୁନି ପ୍ରଶାସନର ନଜର। ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଅବଗତ କରାଇଥିଲେ ବି ଦୂର ହେଉନି ସମସ୍ୟା। ଆମର ନଦୀ ସେପଟେ କାଠବାରିଆ ଗାଁରେ ଆମର ବିଲ ଅଛି, ଆମର ସେପଟେ ହିଁ ସବୁ ଚାଷ ଜମି ଅଛି। ନଦୀ ବଢ଼ିଲେ ଆମେ ଯାଇପାରୁନୁ, ଆଉ ନଦୀ ବଢ଼ିଲେ ଚାଷ ବି ଆମେ ସେପଟେ ଆଣିପାରୁନୁ, ଅମଳ କରିବାକୁ ବହୁତ କଷ୍ଟ ହେଉଛି। ଆଉ କାମ କରିବାକୁ ଯାଉଛୁ ଯେ ପାଣି ବଢ଼ିଗଲେ ରହିଯାଉଛୁ। ସରକାରଙ୍କୁ ଆମେ ଦାବି ରଖୁଛୁ, ଏଇଠି ଯେମିତି ପୋଲ ହେବ ଆମେ ସୁବିଧାରେ ଚାଷ କାମ ବି କରିପାରିବୁ, ଯିବା ଆସ ବି କରିପାରିବୁ। ଆମ ସ୍କୁଲ ଛୁଆଗୁଡ଼ା ବି ମାନେ ବହୁତ ହଇରାଣ ହେଉଛନ୍ତି। ବାହାରିବା ବେଳେ ପ୍ୟାଣ୍ଟଗା ଭିଜି ଯାଉଛି ଆଉ ବହିଗା ଭିଜି ଯାଉଛି, ଆମ ବାପା ମାନେ ପାରି ଦେଉଛନ୍ତି ଧରି ଧରାକୁ। ବିକାଶଠାରୁ ବହୁ ଦୂରରେ ଗାଁ, ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ, ତଥାପି ପଡ଼ୁନି ପ୍ରଶାସନର ନଜର। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।